ବୁଲା ହେଉଛି ବର୍ତ୍ତମାନ ପାଇଁ ସାନ ଘାଗରାରେ। ଦେଖନ୍ତୁ ସାନ ଘାଗରା ପ୍ଲେସ୍। ନାଇଁ ନାଇଁ ମୁଁ ଏମିତି କରୁଛି, ମୋ ଷ୍ଟାଇଲ୍ ଏଇଟା। ଟୁ ବ୍ରଦର ବୁଝିପାରିଲେ ସାନ ଘାଗରାରେ ବର୍ତ୍ତମାନ ଏନ୍ଜୟ କରୁଛି ଆଜି ଟିକେ କାମ ଛାଡ଼ିକି। ଏନ୍ଜୟ ଦ ମୁମେଣ୍ଟ। ଆମ ଟିମ୍ ଯାଉଛନ୍ତି ମାନସ ଭାଇ ସର୍ଟ ପାର୍କ ସବୁ କିଛି ପଛରେ ରହିଗଲା ଆମର କାଳିଆ ଭାଇ ପୁରା ଭାଇରାଲ ଲାଇନ୍ ଅଛନ୍ତି। ବଢ଼ିଆ ଲାଗୁଛି ମସ୍ତ ଏନ୍ଜୟ। ମାର୍କେଟ କିଛି ନାହିଁ ଏଇଠି ବୁଲ। ସାନ ଘାଗରା ଆପଣମାନେ ବହୁତ ସୁନ୍ଦର ଜାଗା ହେଇଛି, ଆସନ୍ତୁ ବୁଲିବା ପାଇଁ। ଆଉ ଆମ ଟିମ୍ ସବୁ ଟୋଟାଲ ଆଇଛି, ଟିମ୍ ସବୁ ଆଇଛି ବହୁତ ସୁନ୍ଦର ହେଇଛି। ସୁନ୍ଦର ଜାଗାଟା ହେଇଛି। ଜୟ ଜଗନ୍ନାଥ।